ଟପ୍ ଇନଫର୍ମେସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 11 ନଭେମ୍ବର 2019। ଆଜିର ଟପ୍ ନ୍ୟୁଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଦର୍ଶ ଅଙ୍ଗନବାଡ଼ିର ଆଦର୍ଶ ଦିଦି ସୁକ୍ତି କବାସୀ। ସ୍ୱାଭିମାନ ମାଲକାନଗିରିର ବ୍ଲକ ତମାସା ଅଞ୍ଚଳ ପାଇଁ ସାଜିଛନ୍ତି ପ୍ରେରଣା। ତାଙ୍କ ସ୍ନେହ ଶ୍ରଦ୍ଧା ଦେଖି ପାଠ ପଢ଼ିବାକୁ ଧାଇଁ ଆସୁଛନ୍ତି ପଛୁଆ ଅଞ୍ଚଳର କୁନି କୁନି ଛୁଆ। ନମ୍ବର 2, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକଣ୍ଠରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡର ଗୋଟିଏ ହାତୀପଲ କରଞ୍ଜିଆ ଉପକଣ୍ଠରେ ପଶି ଆସିଛନ୍ତି। ଏଥିରେ 50ରୁ ଅଧିକ ହାତୀ ଥିବା ଜଣାଯାଇଛି। ଏହି ହାତୀପଲ ଗାଁରେ ପଶି ଫସଲ ନଷ୍ଟ କରିବା ସାଙ୍ଗକୁ ଘର ଭାଙ୍ଗିବା ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ନମ୍ବର 3, ବଦଳିବେ ନାହିଁ ପିସିସି ସଭାପତି। ନିରଞ୍ଜନଙ୍କ ହାତରେ ହିଁ ରହିବ କଂଗ୍ରେସର ମଙ୍ଗ। ରାଜ୍ୟ କଂଗ୍ରେସରେ ବିରୋଧୀ ଗୋଷ୍ଠୀଙ୍କୁ ଝଟକା। ଦଳରେ ଶୃଙ୍ଖଳା ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମ୍ବର 4, ମାଲକାନଗିରି କାଲିମେଳାରେ ଜୀବନ ନେଉଛି ଅଜଣା ରୋଗ। ଆଖି ବୁଜିଲେଣି ଛଅ ଶିଶୁ। ଶିଶୁ ମୃତ୍ୟୁର କାରଣ ବି ଜାଣିପାରୁନାହାନ୍ତି ଡାକ୍ତର। କେବଳ ପୁଷ୍ଟିହୀନତା ଓ ନିର୍ଦ୍ଧାରିତ ସମୟର ଆଗରୁ ଶିଶୁ ଜନ୍ମ ହେବାରୁ ଦାୟୀ କରୁଛନ୍ତି ମାଲକାନଗିରି ସିଡିଏମ୍ଓ। ରୋଗୀକୁ ପ୍ରଥମେ ଥଣ୍ଡା, ଜ୍ୱର, ବାନ୍ତି, ବଦହଜମି ଭଳି ଦେଖାଦେଇଥାଏ। ଏହାର ଶିକାର ହେବାର 48 ଘଣ୍ଟା ଭିତରେ ଆଖି ବୁଜୁଛନ୍ତି ଆକ୍ରାନ୍ତ ଶିଶୁ। ଏହି ରୋଗ ଧୀରେ ଧୀରେ ତାମନାପଲ୍ଲୀରେ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ଡାକ୍ତରୀ ଟିମ୍ ଗାଁର ରୋଗୀମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରୁଛନ୍ତି। ନମ୍ବର 5, ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା ପାଇଲା ନୟାଗଡ଼ର ମୁଦୁଲିଗାଡ଼ିଆ। ଘର କାନ୍ଥରେ ଅଙ୍କାଯାଇଛି ଝୋଟି ଚିତା। ପ୍ରତି ଘରେ ପାଇଖାନା ଓ ଗ୍ୟାସ୍ ଚୁଲା। ପରିଷ୍କାର ପରିଚ୍ଛନ୍ନତା ଗାଁ ଦାଣ୍ଡ। ସବୁ ଘରେ ଲାଗିଛି ଗୋଟିଏ ରଙ୍ଗ। ଏହା ସେମାନଙ୍କୁ ସାରା ରାଜ୍ୟରେ ଦେଇଛି ଭିନ୍ନ ପରିଚୟ। ନମ୍ବର 6, ଚାରା ରୋପଣ ପାଇଁ ସଚେତନତା। ଭୁବନେଶ୍ୱରରୁ ଅରୁଣାଚଳ ପ୍ରଦେଶ 5000 କିଲୋମିଟର ବାଇକ୍ ଯାତ୍ରାରେ ବାହାରିଲେ ଓଡ଼ିଆ ପୁଅ ସିଦ୍ଧାର୍ଥ। ସବୁଜ ପୃଥିବୀ ପାଇଁ ଓଡ଼ିଆ ପୁଅ ସିଦ୍ଧାର୍ଥ ନିଆରା ପ୍ରୟାସ। ଚାରା ରୋପଣ ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ବାଇକ୍ ଯାତ୍ରା କରୁଛନ୍ତି ଭୁବନେଶ୍ୱରର ସିଦ୍ଧାର୍ଥ। କିଛି ସାଥୀଙ୍କୁ ନେଇ ଭୁବନେଶ୍ୱରରୁ ଅରୁଣାଚଳ ପ୍ରଦେଶ ବାଇକ୍ ଯାତ୍ରାରେ। ନମ୍ବର 7, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳଯୋଡ଼ି ନୀଳ ଜଳରେ ଅତିଥି ପକ୍ଷୀଙ୍କ କଳରବ। ପଶ୍ଚିମ ଏସିଆ, ୟୁରୋପ, ମାଳଦ୍ୱୀପ, ଅଷ୍ଟ୍ରେଲିଆ, ଆଫ୍ରିକା ଅଞ୍ଚଳରୁ ଏହି ପକ୍ଷୀମାନେ ମଙ୍ଗଳଯୋଡ଼ିକୁ ଆସିଥାନ୍ତି। ମଙ୍ଗଳଯୋଡ଼ିକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ବିଦେଶୀ ପକ୍ଷୀଙ୍କ ଆଗମନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରତିବର୍ଷ ଭଳି ମଙ୍ଗଳଯୋଡ଼ି ଜଳଭଣ୍ଡାରକୁ ବିଦେଶୀଗତ ପକ୍ଷୀମାନେ ହଜାର ହଜାର କିଲୋମିଟର ଅତିକ୍ରମ କରି ଜଳଭଣ୍ଡାରକୁ ଆସିଛନ୍ତି। ନମ୍ବର 8, ଶରୀର ଦୁଇ ହେଲେ ବିଚାର ଏକ। ସ୍ୱଚ୍ଛତାର ବାର୍ତ୍ତାବହ ସାଜିଛନ୍ତି ଦୁଇ ବାନ୍ଧବୀ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରତିଦିନ ଦୁହେଁ ମିଶି ସଫା କରୁଛନ୍ତି ବିଭିନ୍ନ ରାସ୍ତା ଆଉ ମନ୍ଦିର। ଦୁଇ ଜଣ ସାଙ୍ଗ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପଦାଗିରି ପଞ୍ଚାୟତର ଢେପଗାଁ ଗାଁର ଏମ୍ ଶିବାନୀ ଦୋରା ଓ ସନ୍ଧ୍ୟା ଦୋରା। ଦୁହେଁ ସାଙ୍ଗ ଗାଁ କଲେଜରେ ଯୁକ୍ତ 2 କଳା ଦ୍ୱିତୀୟ ବର୍ଷରେ ପଢ଼ୁଥିବା ବେଳେ ପାଠପଢ଼ା ସହ ସ୍ୱଚ୍ଛତାକୁ ବି ଏମାନେ ନିଜ ଜୀବନର ବାର୍ତ୍ତା କରିଛନ୍ତି। କେତେବେଳେ ରାସ୍ତା କଡ଼ ସଫା କରୁଛନ୍ତି ତ କେତେବେଳେ ଗାଁ ଦାଣ୍ଡ। ଖାଲି ଏତିକି ନୁହେଁ, ମନ୍ଦିର ପରିବେଶ ସଫା କରି ପରିଷ୍କାର ଓ ପରିଚ୍ଛନ୍ନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ନମ୍ବର 9, ରାଜଧାନୀ ଭୁବନେଶ୍ୱରକୁ ସାହା ହେଲା ଅଦିନିଆ ବର୍ଷା। ବୁଲବୁଲ ପ୍ରଭାବରେ କମିଲା ବାୟୁ ପ୍ରଦୂଷଣ। ରାଜଧାନୀରେ ପ୍ରଦୂଷଣ ଯେଉଁଭଳି ବଢ଼ି ଚାଲିଛି, ତାହାକୁ ଯେ କେବଳ ଅଦିନିଆ ବର୍ଷା ସାହା, ତାହା ପ୍ରମାଣ ହୋଇଯାଇଛି। ଅଦିନିଆ ବର୍ଷା ରାଜଧାନୀ ଉପକଣ୍ଠର ଲୋକଙ୍କ କ୍ଷେତ ସିନା ଉଜୁଡ଼ି ଯାଇଛି, ହେଲେ ରାଜଧାନୀ ଭିତରେ ଲୋକଙ୍କୁ ବାୟୁ ପ୍ରଦୂଷଣ ଦାଉରୁ ଉଦ୍ଧାର ମିଳି ଯାଇଛି। ଏହି ଅଦିନିଆ ବର୍ଷା ଏବେ ରାଜଧାନୀ ଉପକଣ୍ଠର ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଥିବା ବେଳେ ରାଜଧାନୀବାସୀଙ୍କ ପାଇଁ ଆଶୀର୍ବାଦ ପାଲଟିବାକୁ ବସିଲାଣି। ନମ୍ବର 10, ଏସ୍ସିବି କାଜୁଆଲିଟିରେ ତାଲା। ନର୍ସ ସାଲାଇନ୍ ନ ଦେବାରୁ ରୋଗୀଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ସମ୍ପର୍କୀୟ। ଆଉ ପ୍ରତିବାଦରେ କାଜୁଆଲିଟିରେ ତାଲା ପକାଇ ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। କଟକ ସିଡିଏ ଅଞ୍ଚଳର ପ୍ରତ୍ୟୁଷ ଦାସଙ୍କ ନର୍ସ ସାଲାଇନ୍ ନ ଦେବାରୁ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ରୋଗୀଙ୍କ ସମ୍ପର୍କୀୟ କାଜୁଆଲିଟିରେ ତାଲା ପକାଇ ଦେଇଥିଲେ। ପରିବାର ଲୋକଙ୍କ ସହ ଆଲୋଚନା କରିବାକୁ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ କାଜୁଆଲିଟି ସ୍ୱାଭାବିକ ହୋଇଛି। ନମ୍ବର 11, ଜୀବନର ଶେଷ ପାହାଚରେ ବି ଅଲୋଡ଼ା ଜନ୍ମଦାତା। ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଥିବା ବାପାକୁ ଚିହ୍ନି ନାହିଁ କହି ଫୋନ୍ କାଟିଦେଲା ପୁଅ। ପୁଅ ଝିଅଙ୍କୁ ଦୁନିଆର ଆଲୋକ ଦେଖାନ୍ତି ବାପା ମା'। ସେମାନଙ୍କ ହାତ ଧରି ବାଟ ଚାଲନ୍ତି ଶିଖନ୍ତି। ନିଜ ଗୋଡ଼ରେ ଠିଆ କରିବା ପାଇଁ ଜୀବନକୁ ବାଜି ଲଗାଇବା ସହ ସମସ୍ତ ରୋଜଗାରକୁ ପାଣି ଭଳି ବୁହାଇ ଦିଅନ୍ତି। ମାତ୍ର ପରିଣତ ବୟସରେ ପିଲାଙ୍କ ପାଇଁ ଅଲୋଡ଼ା ହୋଇଯାଆନ୍ତି। ଏପରି ଅନେକ ଉଦାହରଣ ଥିବାବେଳେ ଏମିତି ଏକ ଘଟଣା କଟକ ମଙ୍ଗଳାବାଗ ଥାନା ଅଞ୍ଚଳର ବରିଷ୍ଠ ନାଗରିକ ସିରାଜ ଉଦ୍ଦିନ, ବୟସ 75, ତାଙ୍କ ସହ ଘଟିଛି। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବାରୁ ସିରାଜ ଉଦ୍ଦିନ ଘର ଛାଡ଼ି ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା ହାଉସିଂ କଲୋନୀରେ ରହୁଥିଲେ। ପଡ଼ୋଶୀମାନେ ତାଙ୍କ ଖାଇବା ପିଇବା କଥା ବୁଝୁଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 9ଟା ବେଳେ ସେ ପାଇଖାନା ଯାଇଥିବା ବେଳେ ତଳେ ପଡ଼ି ଗୁରୁତର ହୋଇପଡ଼ିଥିଲେ। ପଡ଼ୋଶୀମାନେ ଏ ସମ୍ପର୍କରେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇଥିଲେ। ଖବର ପାଇ ପୋଲିସ ଅଧିକାରୀ କାଶୀନାଥ ଦାସ ଓ ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏନେଇ ଶ୍ରୀ ଦାସ ତାଙ୍କ ଦୁଇ ପୁଅ ଓ ବୋହୂଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ମାତ୍ର ସେମାନେ ବାପାଙ୍କୁ ଚିହ୍ନି ନଥିବା କହି ଫୋନ କାଟି ଦେଇଥିଲେ। ଅପରପକ୍ଷେ ସରୋଜ ଉଦ୍ଦିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ତାଙ୍କ ଭଉଣୀ ହେପାଜତରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ନମ୍ବର 12, ଆଖି ସାମ୍ନାରେ ପାଣିରେ ବୁଡ଼ିଗଲା ବଢ଼ିଲା ଝିଅ। ଶତ ଚେଷ୍ଟା ସତ୍ତ୍ୱେ ବଞ୍ଚାଇ ପାରିଲେନି ବୃଦ୍ଧ ବାପା। ଫୁଲବାଣୀ ବ୍ଲକ ରୁଜାଙ୍ଗିରିର ଅଭାବନୀୟ ଘଟଣା। ବୃଦ୍ଧ ବାପା ସାମ୍ନାରେ ପୋଖରୀରେ ବୁଡ଼ି ବୁଡ଼ି ବଢ଼ିଲା ଝିଅର ଜୀବନ ଯାଇଛି। ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆର ସଦାଶିବ କଅଁର, ବୟସ 75, ମାନସିକ ଦୋଷ ଥିବା ଝିଅ ଅନୁସୟା 25 ବର୍ଷ ଧରି ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ଡାକ୍ତରଙ୍କ ଦେଖାଇ ସଦାଶିବ ଝିଅକୁ ଧରି ରୁଜାଙ୍ଗିରିରେ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ଖାଇ ପିଇ ଯିବାକୁ ବନ୍ଧୁ କହିବାରୁ ସଦାଶିବ ନିଜ ଝିଅକୁ ଅନୁସୟାକୁ ଧରି ଆଲମ ପଞ୍ଚାୟତର ପିଟାବାରି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଏପରି ଅଭାବନୀୟ ଘଟଣା ଘଟିଛି। ନମ୍ବର 13, ଦୁଃଖ ଦେଇଗଲା ବୁଲବୁଲ। ବର୍ଷାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝରର ଅନେକ ଅଞ୍ଚଳରେ ଉଜୁଡ଼ିଲା ଫସଲ। ବିଲରେ ଶୋଇଛି ଧାନ ଗଛ। ସାମୁଦ୍ରିକ ବାତ୍ୟା ବୁଲବୁଲ ଉଜାଡ଼ି ଦେଇଗଲା ଚାଷୀଙ୍କ ସୁନାର ଫସଲ। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଧାନ ଫସଲ। ଧାନ କେଣ୍ଡା ଧରିଥିବା ବେଳେ ବର୍ଷା ପବନ ଯୋଗୁଁ ବିଲରେ ଶୋଇଛି ଧାନ ଗଛ। ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଓ ପବନ ଧାନ ଗଛ ସବୁ ନଷ୍ଟ ହୋଇଛି। ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ସେହିପରି କେନ୍ଦୁଝର ହାଟଡିହ ବ୍ଲକର ପ୍ରାୟ 31ଟି ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଛି।